ଘରି ପାଇଁ ଲିଙ୍ଗରାଜ ମନ୍ଦିରରୁ ବିଜେପିର ପଦଯାତ୍ରା ଆରମ୍ଭ। ଅରୁଣଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବି। ନବୀନ ଓ ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ମହିଳା ଅଧ୍ୟକ୍ଷା ପି ଶ୍ରୀନିବାସନ। ନବୀନଙ୍କ ପ୍ରଶ୍ନର ଉତ୍ତର ରଖିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଖୋଲିଲେ ରାଜ୍ୟ ସରକାରଙ୍କ ଅପାରଗତାର ପେଡ଼ି। ଆତ୍ମରକ୍ଷା ପାଇଁ ପେନ୍ଡ୍ରାଇଭ୍ରେ ବଜାଉଛନ୍ତି ଘେସରା କ୍ୟାସେଟ୍। ପରି ହତ୍ୟା ଘଟଣାରେ ତଦନ୍ତକୁ ନେଇ ପ୍ରଶ୍ନ। ଅର୍ଗସ୍କୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ସୂଚନା। ଅଭିଯୁକ୍ତ ଚିହ୍ନଟ ହେବା ପରେ ବୋଥ୍ରା କରିବେ ସାମ୍ବାଦିକ ସମ୍ମିଳନୀ। ବଢ଼ିଲା ବିଜେଡି ସାଂସଦ ଅନୁଭବଙ୍କ ପାଇଁ ଅଡ଼ୁଆ 498। ଏରେ ମାମଲା ରୁଜୁ କଲା ପୁରୀଘାଟ ଥାନା ପୋଲିସ। ଅନୁଭବ ଓ ଦୁଇ ସହଯୋଗୀଙ୍କ ନାଁରେ ଏତଲା। ଅନୁଭବକୁ ପଚରାଉଚରା ଘରୋଇ ହିଂସା ଓ ନିର୍ଯାତନା ନେଇ ଅଭିଯୋଗ ଆଣିଥିଲେ ବର୍ଷା। ପଶ୍ଚିମବଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱିତୀୟ ଦିନ ଶାନ୍ତି ନିକେତନରେ ରବୀନ୍ଦ୍ରନାଥ ଟାଗୋରଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ କେନ୍ଦ୍ରମନ୍ତ୍ରୀ। ଟିଏମ୍ସିର ଗଡ଼ ବୋଲପୁରରେ ଅମିତ ଶାହାଙ୍କ ରୋଡ୍ ଶୋ। ବିଜେଡି କାର୍ଯ୍ୟକାରିଣୀ ବୈଠକ ଭିସି ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ତୃଣମୂଳ ସ୍ତରରେ ବିଜେଡିକୁ କରାଯିବ ସଂଗଠିତ। ଲୋକଙ୍କ ପାଇଁ କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖଲିକୋଟ ଭିକାପଡ଼ା ଗାଁର 16 ମହିଳା ଗିରଫ। ନାବାଳିକାର ଚରିତ୍ରକୁ ସନ୍ଦେହ କରି ପିଟିଥିଲେ ମହିଳା। ଗଛରେ ବାନ୍ଧି ପିଟିବା ସହ ନାବାଳିକାର ଡ୍ରେସ୍ ଚିରି ଦେଇଥିବା ଅଭିଯୋଗ। ଏବଂ ମାଲକାନଗିରି ପିପୁଲ ପଦରୁ ଲ୍ୟାଣ୍ଡମାଇନ୍ ଜବତ। ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ୍ କରି ଖଞ୍ଜା ଯାଇଥିଲା ବିସ୍ଫୋରକ। ସ୍ୱାଭିମାନ ଅଞ୍ଚଳରେ ପୋଲିସ ଏନ୍କାଉଣ୍ଟରକୁ ବିରୋଧ। 21ରେ ବନ୍ଦ ଡାକରା ଦେଲେ ମାଓ ନେତା କୈଳାସ।